ସର୍ବଶେଷରେ କେବଳ 14 ବର୍ଷ ପରେ ହିଁ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀ ଏବଂ ବାସୁଦେବଙ୍କୁ କଂସର କବଳରୁ କାହିଁକି ରକ୍ଷା କରିଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ନିକଟରେ ପହଞ୍ଚନ୍ତି ସେତେବେଳେ ମାତା ଦେବକୀ ତାଙ୍କୁ ପଚାରନ୍ତି ଯେ ଏ କୃଷ୍ଣ ତୁମେ ତ ଭଗବାନ ହଟ, ଯଦି ତୁମେ ଚାହଁ ତୁମେ ଆଗରୁ ମଧ୍ୟ ଆମକୁ ଉଦ୍ଧାର କରିପାରିଥାନ୍ତ, ତେବେ ତୁମେ ଆସିବାକୁ ଏତେ ସମୟ କାହିଁକି ଲଗାଇଲ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ହସି ଦେଇ କହିଲେ ଏହା ଏଥିପାଇଁ ମାତା, କାରଣ ତୁମେ ମୋର ପୂର୍ବ ଜନ୍ମରେ 14 ବର୍ଷର ବନବାସ ଯୋଉ ଦେଇଥିଲ। ଏହା ଶୁଣି ମାତା ଦେବକୀ ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବିସ୍ତାରରେ ତାଙ୍କୁ କହିଥିଲେ ଯେ ମୁଁ ମୋର ପୂର୍ବ ଜନ୍ମରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ ଥିଲି ଏବଂ ଆପଣ ମାତା କୈକେୟୀ ଯିଏ ମତେ 14 ବର୍ଷର ବନବାସ ଦେଇଥିଲେ। ଏହା ବିଧିର ବିଧାନ ମାତା, ଏଠାରେ ଯେ କେହି ବି ନିଜ କର୍ମର ଫଳରୁ ରକ୍ଷା ପାଇପାରିବେ ନାହିଁ। ଏହା ଶୁଣି ମାତା ଦେବକୀ କାନ୍ଦି କାନ୍ଦି ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି ଯେ ମୁଁ ପୂର୍ବ ଜନ୍ମରେ କୈକେୟୀ ଥିଲି, ତେବେ ଯଶୋଦା କିଏ ଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଯେ ସେ ମାତା କୌଶଲ୍ୟା ଥିଲେ, ଯେ କି ପୂର୍ବ ଜନ୍ମରେ 14 ବର୍ଷ ଯାଏ ନିଜ ପୁତ୍ର ଠାରୁ ଦୂରରେ ରହିଥିଲେ। ତେଣୁ ମୁଁ ଏହି ଜନ୍ମରେ 14 ବର୍ଷ ଯାଏ ତାଙ୍କ ନିକଟରେ ଥିଲି। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ।